ଭାଷାରେ ଅଭଦ୍ର ଭାଷାରେ ଗାଳି ଦେଇନି କି କାହା ଉପରେ ହାତ ଉଠେଇନି, ଚାପୁଡା ମାରିନି କି ଲାତ ମାରିନି କି କୌଣସି ପ୍ରକାର ଧମକ ଦେଇନାହିଁ। ମୁଁ ଜୋର ଗଳାରେ ମୋର ପ୍ରଶ୍ନକୁ ଥୋଇଛି ଯେ ବାହାର ଲୋକ କେମିତି ଅଫିସିଆଲ ମିଟିଂରେ ପଶିକି ବସିପାରିବେ। ମୁଁ କେବଳ ମୋ ପ୍ରଶ୍ନକୁ ଥୋଇଛି ଯେ ଯାହାର ଯୋଗ୍ୟତା ଅଛି ତାକୁ ଭତ୍ତା କେମିତି ମିଳୁନାହିଁ, ଯାହାର ଯୋଗ୍ୟତା ଅଛି ତାକୁ ଘର କେମିତି ମିଳିଯାଉଛି, ଅଥବା ଯାହାର ଗୋଟେ 3 ମହଲା ଘର ଆଉ 4 ଚକିଆ ଗାଡି ଅଛି ତାକୁ 2 ଥର ଆବାସ ଯୋଜନା ମିଳିଛି, ଯାହାର ବୟସ 30 ବର୍ଷ 32 ବର୍ଷ ତାଙ୍କ ଏଜ କୁ ବଢା ହେଇକି 60+ କରି ତାଙ୍କୁ ଭତ୍ତା କେମିତି ଦିଆଯାଇଛି, ଇଏ ଥିଲା ମୋର ପ୍ରଶ୍ନ। ଆଉ ମୁଁ ତଥ୍ୟର ସହିତ ଯାଇଥିଲି, ଖାଲି ହାତରେ ସେଠି ଯାଇନଥିଲି। ତେଣୁ ମୁଁ ଯାହା ପଚାରିଛି ତାର ଉତ୍ତର ତ ମୁଁ ଡେଫିନେଟଲି ନେବି। ଯେପର୍ଯ୍ୟନ୍ତ ତାର ଉତ୍ତର ମୁଁ ପାଇନି, ଯେପର୍ଯ୍ୟନ୍ତ ଯୋଉ ଯୋଗ୍ୟତା ଥିବା ଲୋକମାନଙ୍କର ସବୁ ସୁଯୋଗ ସୁବିଧା ତାଙ୍କ ପାଖକୁ ପହଞ୍ଚେଇ ଦେଇନି, ମୋ ସଂଗ୍ରାମ ଚାଲିବ, ଲଢେଇ ଚାଲିବ। କେହି ବୋଲି କେହି ଅଟକେଇ ପାରିବେ ନାହିଁ। କିଏ ବାଧାବିଘ୍ନ ସୃଷ୍ଟି କରିପାରେ, କିଏ ବାହାରେ ଗପିପାରେ, ସେ ଗପିବାରେ ମୋର କିଛି ମତଲବ ନାହିଁ। ସାମ୍ନାରେ ଯାହା ଆସିବ ତାକୁ ଫେସ୍ କରିବି, ସେତିକି ଦମ ରଖିଛି ବୋଲି ଆଗେଇଛି।